ପଲ୍ଲବୀ ମୁନମୁନକୁ ଆଦର୍ଶ ଆଉ ନନ୍ଦିନୀଙ୍କର ରୋମାଣ୍ଟିକ୍ ଫଟୋ ଦେଖାଇବା ପରେ ମୁନମୁନ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ମୁନମୁନ କହୁଛନ୍ତି, "ପଲ୍ଲବୀ, ମୋତେ କେବେ ବି ଲାଗୁନି ଜିଜୁ ତୋତେ ଧୋକା ଦେଇ ସେ ନନ୍ଦିନୀ ସହିତ ଥିବେ। କିନ୍ତୁ ମୋତେ ଏମିତି ଲାଗୁଛି ଯେ ତମ ଦି ଜଣକୁ ଅଲଗା କରିବା ପାଇଁ କେହି ଏମିତି କରୁଛି। ଆଚ୍ଛା ପଲ୍ଲବୀ, ଏ ଫଟୋ ବିଷୟରେ ତୁ ଜିଜୁଙ୍କୁ ପଚାରିଲୁଣି କି?" ମୁନମୁନଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ କହୁଛନ୍ତି, "ମୁନମୁନ, ମୁଁ ମୋ ନିଜ ଉପରେ ସନ୍ଦେହ କରିପାରିବି, କିନ୍ତୁ ଆଦର୍ଶଙ୍କ ଉପରେ କେବେ ବି ନୁହେଁ। ହେଲେ ଏ ଫଟୋ ବିଷୟରେ ଜଣେ ହିଁ କହିପାରିବ। ସେଦିନ ଏନଜିଓ ଅଫିସରେ ଯେଉଁ ସ୍ତ୍ରୀ ଲୋକ ମୋତେ ଏ ଫଟୋ ଧରାଇ ଦେଇ ଯାଇଥିଲା, ତା ପାଖରୁ ସବୁ ସତ କଥା ବାହାରି ପାରିବ। କିନ୍ତୁ ସେ ସ୍ତ୍ରୀ ଲୋକକୁ ମୁଁ ବହୁତ ଆଡ଼େ ଖୋଜି ସାରିଲିଣି, କିନ୍ତୁ ତାକୁ ମୁଁ କୋଉଠି ବି ପାଉନି। ହେଲେ ଆଜି ଏନଜିଓ ଅଫିସକୁ ଜଣେ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇ ଆସିଥିଲା। ଆଉ ମୁଁ ଯେତେବେଳେ ତାକୁ ଡାକିକି ତା ପାଖକୁ ଗଲି, ସେ ମୋତେ ଦେଖିକି ଲୁଚିକି ଏଠାରୁ ଚାଲିଗଲା। ମୋତେ ଲାଗୁଛି ଏ ସ୍ତ୍ରୀ ଲୋକ ହେଉଛି ସିଏ, ଯିଏ ମୋତେ ସେଦିନ ଆଦର୍ଶ ଆଉ ନନ୍ଦିନୀଙ୍କର ଫଟୋ ଦେଇଥିଲା।" ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମୁନମୁନ କହୁଛନ୍ତି, "ପଲ୍ଲବୀ, ଏବେ ଆମେ ଗୋଟେ କାମ କରିବା। ମୁଁ ତ ଏନଜିଓ ଅଫିସରେ 24 ଘଣ୍ଟା ରହୁଛି। ମୁଁ ଏବେ ସବୁ ସ୍ତ୍ରୀ ଲୋକଙ୍କ ଉପରେ ନଜର ରଖିବି। ଆଉ ମୋତେ ଯାହା ଉପରେ ଡାଉଟ୍ ଲାଗିବ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଜଣେଇବି।" ଆଉ ତାପରେ ପଲ୍ଲବୀ କହୁଛନ୍ତି, "ମୁନମୁନ, ତୁ ଏକଦମ ଠିକ୍ କଥା କହିଛୁ।" ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଆଉ ମୁନମୁନ କ'ଣ ଏବେ ସେ ସ୍ତ୍ରୀ ଲୋକକୁ ଧରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।